ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର କରତୁଠା ଗାଁ। ଏହି ଗାଁରେ ଧାନ କଟା ସମୟ ଚାଲିଛି। ପୁରୁଷ ଓ ମହିଳା ଉଭୟ ଧାନ କ୍ଷେତରେ କାମ କରୁଛନ୍ତି, କିନ୍ତୁ ପୁରୁଷ ଶ୍ରମିକ ଓ ମହିଳା ଶ୍ରମିକ ମଧ୍ୟରେ ବହୁତ ବଡ଼ ତାରତମ୍ୟ ଦେଖାଦେଇଛି। ଏ ତାରତମ୍ୟ ହେଉଛି, ପୁରୁଷମାନଙ୍କୁ 300 ଟଙ୍କା ମଜୁରୀ ମିଳୁଥିବା ବେଳେ ମହିଳାମାନଙ୍କୁ 200 ଟଙ୍କା ମଜୁରୀ ମିଳୁଛି। ପୁରୁଷ ଓ ମହିଳା ଉଭୟଙ୍କୁ ସମାନ ମଜୁରୀ ମିଳିବା ଉଚିତ, ସମାନ ଅଧିକାର ମିଳିବା ଉଚିତ। ଆଚ୍ଛା, ଆପଣ ଯେଉଁ କାମ ବର୍ତ୍ତମାନ କରୁଛନ୍ତି, ଆପଣଙ୍କୁ କେତେ ମିଳୁଛି ଦିନକୁ? ଦିନକୁ 200 ଲେଖାଏଁ ମିଳୁଛି, ପୁରୁଷଙ୍କୁ 300 ଲେଖାଏଁ ମିଳୁଛି। ଆପଣଙ୍କୁ କ'ଣ ଠିକ୍ ଲାଗୁଛି? ଠିକ୍ ଲାଗିବ, ଆମେ ତ ତାଙ୍କରି ସାଙ୍ଗରେ ଆସୁ ନା, ଆଉ ତାଙ୍କରି ସାଙ୍ଗରେ ଯାଉଛୁ, ଆଉ ଠିକ୍ କେଉଁ ଲାଗିବ? ଆପଣ କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ସିଏ ଯେତିକି ଲେଖା ପାଉଛନ୍ତି ଆମକୁ ସେତିକି ଲେଖା ଦେଲେ ଆମେ ଖୁସି ହେବୁ। ଆଚ୍ଛା, ତମେ ଯେଉଁ କାମ କରୁଛ, ତମକୁ କ'ଣ କେମିତି ମଜୁରୀ ମିଳୁଛି? ମଜୁରୀ 300, ଆମର ତ 200, ଆଉ ସିଏ ଯେତିକି କରୁଛନ୍ତି ଆମେ ସେତିକି କାମ କରୁଛୁ, ଆମେ ସେତିକି କାମ କରୁଛୁ, ଦେଲାବେଳକୁ ସିଏ 300 ନେଉଛନ୍ତି, ଆମକୁ 200 ଟଙ୍କା ଦେଉଛନ୍ତି। ତମେ କ'ଣ ଚାହୁଁଛ? ସମାନ ହେବା, ଆମେ ତ ସମାନ କାମ କଲୁ, ଆମକୁ ତ ସମାନ ଦେବାକୁ ହେବ, ଆଉ ସମାନ ଦେଉଛନ୍ତି। ପୁରୁଷମାନଙ୍କର ମଜୁରୀ କେତେ ଅଛି? ମହିଳାମାନଙ୍କର 200। କାହିଁକି ସେମାନଙ୍କୁ କମ୍ ଦିଆଯାଉଛି ପାରିଶ୍ରମିକ, ଆପଣଙ୍କୁ ଅଧିକ ଦିଆଯାଉଛି? ଆପଣ ଚାହୁଁନାହାନ୍ତି କି ସେଇଟା ବଦଳୁ, ସମସ୍ତେ ସମାନ ପାଆନ୍ତୁ ବୋଲି? ଆମେ କ'ଣ ଚାହୁଁନୁ, ହଉନି, ଲୋକ ଦେଉନାହାନ୍ତି ତାଙ୍କ ସାଙ୍ଗରେ, ଆମେ ପଛେ ଆଗିଲା ହେଉଛୁ, ସିଏ ପଛେ ପଛେ ଆସନ୍ତୁ, ପଛେ ମିଳିପେ ଆସେ, ଆମେ ମାଇପେ, ଏଇଆ ହେଉଛି କଥା। ଆପଣଙ୍କୁ କେବଳ ଏଇ କ୍ଷେତ୍ରରେ ନା, ଆଉ ସବୁ କ୍ଷେତ୍ରରେ ବି ଏମିତି ପୁରୁଷ ଆଉ ମହିଳା ଭିତରେ ପ୍ରଭେଦ ଦେଖାଦେଉଛି? ସବୁ କ୍ଷେତ୍ରରେ, ଏ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ। ତେଣୁ ଆପଣ ଚାହୁଁଛନ୍ତି ପୁରୁଷ ଆଉ ମହିଳା ଏକା ସମାନ ହୁଅନ୍ତୁ? ଧନ୍ୟବାଦ। ସମ୍ବିଧାନର ଧାରା 39D ଓ ଇକ୍ୱାଲ ରେମୁନେରେସନ୍ ଆକ୍ଟ 1976 ଅନୁସାରେ ମହିଳା ଶ୍ରମିକ ଓ ପୁରୁଷ ଶ୍ରମିକମାନଙ୍କ ମଧ୍ୟରେ ମଜୁରୀରେ ତାରତମ୍ୟ ବେନିୟମ ଅଟେ। ମୋର ଏହି ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ଅନୁରୋଧ, ପୁରୁଷ ଶ୍ରମିକ ଓ ମହିଳା ଶ୍ରମିକମାନଙ୍କୁ ସମାନ ମଜୁରୀ ମିଳିବା ପାଇଁ ଆପଣ ଜଗତସିଂହପୁରର ଡିଷ୍ଟ୍ରିକ୍ଟ ଲେବର ଅଫିସରକୁ କଲ୍ କରନ୍ତୁ। ତାଙ୍କ ନମ୍ବର ହେଉଛି 06724220729। ଏହି ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ, ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।